ମୁଁ ଆଜି ଆପଣମାନଙ୍କ ପାଇଁ ଆଣିଛି ଜଣେ ଭାରତୀୟ ମହିଳାଙ୍କ ସତ କାହାଣୀ। ସେ ଦିନ ଥିଲା 1986 ମସିହା ସେପ୍ଟେମ୍ବର 5 ତାରିଖ। ସବୁ କିଛି ଠିକ୍ ଠାକ୍ ଚାଲିଥିଲା। ହଠାତ୍ ସବୁ କିଛି ଓଲଟ ପାଲଟ ହୋଇଗଲା। ଯାହା ଶୁଣିଲେ ଆପଣଙ୍କ ମନ ଶିହରିଯିବ, ଲୋମ ଟାଙ୍କୁରିଯିବ। ଏହା ଏକ ସତ୍ୟ ଘଟଣା। ସେ ସୀତା, ସାବିତ୍ରୀ, ରେଣୁକା, ଅହଲ୍ୟା ନଥିଲେ। ସେ ଥିଲେ ଆମ ଭଳି ଏକ ସାଧାରଣ ମଣିଷ। କିନ୍ତୁ ତାଙ୍କର କାର୍ଯ୍ୟ, ଅଦମ୍ୟ ସାହସ, କର୍ମନିଷ୍ଠା ସମସ୍ତଙ୍କୁ ସ୍ତମ୍ଭୀଭୂତ କରିଦେଇଛି। ଆଜି ସେ ନାହାନ୍ତି, ସବୁଦିନ ପାଇଁ ସମଗ୍ର ମାନବ ଜାତି ତାଙ୍କୁ ମନେ ରଖିଥିବ। ତାଙ୍କର ଚାକିରି ପ୍ରତି ତାଙ୍କର ସମର୍ପଣ ଭାବ ଏବଂ ଚାପରେ ଶାନ୍ତ ରହିବାର ଦକ୍ଷତା ତାଙ୍କ ସହ କାମ କରୁଥିବା ସମସ୍ତଙ୍କ ପାଇଁ ସ୍ପଷ୍ଟ ଥିଲା। ଅସାଧାରଣ କାହାଣୀ ପିଢ଼ି ପିଢ଼ିକୁ ପ୍ରେରଣା ଦେଉଛି। ଯେଉଁଦିନ ଭାରତ ଶିକ୍ଷକ ଦିବସ ପାଳନ କରୁଛି, ସେହିଦିନ 1986 ମସିହା ସେପ୍ଟେମ୍ବର 5 ତାରିଖରେ ତାଙ୍କର ଜୀବନ ଦୀପ ଲିଭି ଯାଇଥିଲା। ସେ ଚାହିଁଥିଲେ ନିଜକୁ ବଞ୍ଚାଇ ପାରିଥାନ୍ତେ, କିନ୍ତୁ ତାହା ସେ କଲେ ନାହିଁ। ତାଙ୍କ ଆଖି ଆଗରେ 379 ଲୋକଙ୍କର ଜୀବନ ଯିବ, ସେ ବା କେମିତି ଦେଖିବେ? ସେ 1963 ମସିହା ସେପ୍ଟେମ୍ବର 7 ତାରିଖରେ ଚଣ୍ଡିଗଡ଼ରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର 23ତମ ଜନ୍ମଦିନର 2 ଦିନ ପୂର୍ବରୁ ତାଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ତାଙ୍କ ଜୀବନ 23 ବର୍ଷ ବୟସରେ ଚାଲି ଯାଇଥିଲା। ତାଙ୍କର ନାମ ଥିଲା ନୀରଜା ଭନୋତ। ସେ ବମ୍ବେର ସାମ୍ବାଦିକ ହରିଶ ଭନୋତ ଓ ରମା ଭନୋତଙ୍କ କନ୍ୟା ଥିଲେ। ତାଙ୍କର ଅଖିଳ ଓ ଅନିଶ ଭାନୋତ ନାମକ 2 ଭାଇ ମଧ୍ୟ ଅଛନ୍ତି। ସେ ଚଣ୍ଡିଗଡ଼ ସେକ୍ରେଡ୍ ହାର୍ଟ ସିନିୟର ସେକେଣ୍ଡାରୀ ସ୍କୁଲରେ ପ୍ରାରମ୍ଭିକ ଶିକ୍ଷା ଲାଭ କରିଥିଲେ। ଯେତେବେଳେ ପରିବାର ବମ୍ବେ ଚାଲିଗଲେ, ସେ ବମ୍ବେ ସ୍କଟିଶ ସ୍କୁଲରେ ତାଙ୍କର ଅଧ୍ୟୟନ ଜାରି ରଖିଥିଲେ ଏବଂ ପରେ ବମ୍ବେର ସେଣ୍ଟ ଜାଭିୟର କଲେଜରୁ ସ୍ନାତକ ହାସଲ କରିଥିଲେ। ବମ୍ବେରେ ହିଁ ତାଙ୍କୁ ପ୍ରଥମେ ଏକ ମଡେଲିଂ କାର୍ଯ୍ୟ ଦେଖିବାକୁ ମିଳିଥିଲା, ଯାହା ତାଙ୍କ ମଡେଲିଂ କ୍ୟାରିୟର ଆରମ୍ଭ କରିଥିଲା। ମହାରାଷ୍ଟ୍ର ବମ୍ବେ, ବର୍ତ୍ତମାନର ମୁମ୍ବାଇରେ ଭନୋତ ବଂଶର ଏକ ପଞ୍ଜାବୀ ହିନ୍ଦୁ ବ୍ରାହ୍ମଣ ପରିବାରରେ ବଡ଼ ହୋଇଥିଲେ। ସେ ଜଣେ ଭାରତୀୟ ଫ୍ଲାଇଟ୍ ପର୍ସର ଥିଲେ। ସେ ଆମେରିକା ୱାର୍ଲ୍ଡ ଏୟାରୱେଜ୍ ପ୍ୟାନ୍-ଆମ୍ରେ ଯୋଗ ଦେଇଥିଲେ ଏବଂ ଖୁବ୍ ଶୀଘ୍ର ଜଣେ ମଡେଲିଂ କର୍ମଚାରୀ ଭାବରେ ଉଭା ହୋଇଥିଲେ। ସେପ୍ଟେମ୍ବର 5, 1986ରେ ବୋଇଂ 747 ପାନ୍-ଆମ୍ ବିମାନ 63 କରାଚି ଓ ଫ୍ରାଙ୍କଫର୍ଟରେ ଅଟକିବା ପାଇଁ ମୁମ୍ବାଇରୁ ନ୍ୟୁୟର୍କ ଅଭିମୁଖେ ଯାତ୍ରା କରିଥିଲା। ସକାଳ ପ୍ରାୟ 6ଟାରେ ଯାତ୍ରୀମାନେ କରାଚିରେ ଚଢ଼ୁଥିବା ବେଳେ ଅବୁ ନିଦାଲ ଅର୍ଗାନାଇଜେସନର 4 ଜଣ ପାଲେଷ୍ଟାଇନ ଆତଙ୍କବାଦୀ ପାକିସ୍ତାନର ଜିନ୍ନା ଆନ୍ତର୍ଜାତିକ ବିମାନବନ୍ଦରରେ ଅଟକାଇବା ପରେ ଅପହରଣ କରିନେଇଥିଲେ। ସୁରକ୍ଷା କର୍ମୀ ପରି ପୋଷାକ ପିନ୍ଧି 4 ଆତଙ୍କବାଦୀ ୱାଦୁଦ୍ ମହମ୍ମଦ ହାଫିଜ ଅଲ ତୁର୍କୀ, ଜମାଲ ଶହୀଦ ଅବଦୁଲ ରହିମ, ମହମ୍ମଦ ଅବଦୁଲ୍ଲା ଖଲିଲ ହୁସେନ ଅର ରହୟାଲ ଏବଂ ମହମ୍ମଦ ଅହମଦ ଅଲ ମୁନୱାର ବିମାନକୁ ନିଜ ନିୟନ୍ତ୍ରଣକୁ ନେଇଯାଇଥିଲେ। ସେମାନେ ବିମାନ ଉପରେ ଆକ୍ରମଣ କରି ଆକାଶ ମାର୍ଗରେ ଗୁଳି ଚଳାଇଥିଲେ। ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଫ୍ଲାଇଟ୍ ଆଟେଣ୍ଡାଣ୍ଟମାନେ ବ୍ରିଜକୁ ଖବର ଦେଇଥିଲେ ଏବଂ ଫ୍ଲାଇଟ୍ ଡେକ୍ କ୍ରୁ କକପିଟରେ ଜରୁରୀକାଳୀନ ପ୍ରସ୍ଥାନ ଦେଇ ଫେରାର ହୋଇଯାଇଥିଲେ। ଜେଲରେ ଥିବା ବନ୍ଧୁଙ୍କୁ ମୁକ୍ତ କରିବା ପାଇଁ ଅପହରଣକାରୀମାନେ ସେମାନଙ୍କୁ ସାଇପ୍ରସ୍ ପଠାଇବା ପାଇଁ ପାଇଲଟଙ୍କୁ ଦାବି କରିବାରୁ ବିମାନରେ ଥିବା 379 ଜଣ ଯାତ୍ରୀ ଓ କର୍ମଚାରୀଙ୍କୁ ବନ୍ଦୀ କରି ରଖାଯାଇଥିଲା। ଏହି ଦାବିକୁ କାର୍ଯ୍ୟକାରୀ କରିବା ପାଇଁ ସେମାନେ ରାଜେଶ କୁମାର ନାମକ ଜଣେ ଆମେରିକନ ନାଗରିକଙ୍କୁ ଚୟନ କରି ଫାଶୀ ଦେଇଥିଲେ। ସମ୍ଭାବ୍ୟ ବିପଦର ମୁକାବିଲା କରି ନୀରଜା ନିଜକୁ ଏବଂ ନିଜ ଦଳକୁ ଶାନ୍ତ ରଖିବା ପାଇଁ ଅତୁଳନୀୟ ସାହସିକତା ଏବଂ ମନର ଉପସ୍ଥିତ ପ୍ରଦର୍ଶନ କରିଥିଲେ। ସେ ବିମାନରେ 379ରୁ ଅଧିକ ଯାତ୍ରୀ ଥିଲେ। ସେ ବିମାନରେ ବହୁତ ଆମେରିକୀୟ ଯାତ୍ରୀ ଥିଲେ। ଅବଶିଷ୍ଟ ଆମେରିକୀୟ ଯାତ୍ରୀଙ୍କ ପାସପୋର୍ଟ ଲୁଚାଇ ରଖିଥିବା ଫ୍ଲାଇଟ୍ ଆଟେଣ୍ଡାଣ୍ଟଙ୍କ ଦ୍ୱାରା ଅନ୍ୟ ଆମେରିକୀୟମାନଙ୍କୁ ଚିହ୍ନଟ କରିବା ପାଇଁ ଅପହରଣକାରୀଙ୍କ ପ୍ରୟାସ ନିରାଶ ହୋଇଥିଲା। ଅପହରଣକାରୀମାନେ ବିମାନରେ ଥିବା ସମସ୍ତ ଯାତ୍ରୀଙ୍କୁ ନେଇ ବିମାନକୁ ଉଡ଼ାଇ ଦେବାକୁ ଧମକ ଦେଇଥିଲେ। ସ୍ଥାନୀୟ ପାନ୍-ଆମ୍ ପ୍ରତିନିଧି ଏବଂ ପାକିସ୍ତାନୀ ପୋଲିସ ସହ ଆଲୋଚନା ଚାଲିଥିବା ବେଳେ ଅପହରଣକାରୀମାନେ ଧାର୍ଯ୍ୟ କରିଥିବା ସମୟ ସୀମାକୁ ଗୁରୁତ୍ୱ ଦିଆଯାଇନଥିଲା। ରାତି ପ୍ରାୟ 9ଟା ବେଳକୁ ବିମାନର ଅନ୍-ଲାଇନ୍ ବିଦ୍ୟୁତ୍ ସରବରାହ ଶେଷ ହୋଇଯାଇଥିଲା। ଲାଇଟ୍ ବନ୍ଦ ହୋଇଗଲା ଓ ଅପହରଣକାରୀମାନେ ବନ୍ଦୀମାନଙ୍କୁ ବିମାନ ମଝିରେ ଏକାଠି ହେବାକୁ ବାଧ୍ୟ କଲେ। ଏହାର କିଛି ସମୟ ପରେ ଜରୁରୀକାଳୀନ ଶକ୍ତି ଶେଷ ହୋଇଯିବାରୁ ବିମାନଟି ସମ୍ପୂର୍ଣ୍ଣ ଅନ୍ଧାର ହୋଇଯାଇଥିଲା ଏବଂ ବିମାନ ଉପରେ ସୁରକ୍ଷା କର୍ମୀଙ୍କ ଆକ୍ରମଣ ହେଉଛି ବୋଲି ଭାବି ଅପହରଣକାରୀମାନେ ମେସିନ୍ ଗନ୍ ଓ ଗ୍ରେନେଡ୍ରେ ବନ୍ଧକଙ୍କ ଉପରକୁ ଗୁଳି ଚଳାଇଥିଲେ। ଏଥିରେ 21 ଜଣ ବନ୍ଧକଙ୍କ ମୃତ୍ୟୁ ଘଟିଥିଲା। ଅନେକ ମଧ୍ୟ ଆହତ ହୋଇଥିଲେ।
କିଛି ବନ୍ଧକ ବାଧ୍ୟ ହୋଇ ପଳାଇବାର ଅନେକ କବାଟ ଖୋଲିବାରେ ସକ୍ଷମ ହୋଇଥିଲେ ଏବଂ ଫ୍ଲାଇଟ୍ ଆଟେଣ୍ଡାଣ୍ଟ ମାନେ ବଞ୍ଚିଥିବା ଯାତ୍ରୀମାନଙ୍କୁ ବିମାନରୁ ଖସିଯିବାରେ ସାହାଯ୍ୟ କରିଥିଲେ। ଆକ୍ରମଣକାରୀଙ୍କ ମଧ୍ୟରୁ 3 ଜଣ ଫେରାର ହୋଇଯିବାରୁ ଆକ୍ରମଣକାରୀଙ୍କ ପାଖରେ ଗୁଳି ବିନିମୟ ଶେଷ ହୋଇଯାଇଥିଲା ଏବଂ ବିମାନ କର୍ମଚାରୀଙ୍କ ସଦସ୍ୟମାନେ ଆହତଙ୍କୁ ସାହାଯ୍ୟ କରିବା ପାଇଁ ବିମାନରେ ପୁନର୍ବାର ପ୍ରବେଶ କରିଥିଲେ। ଶେଷରେ 4 ଜଣ ଅପହରଣକାରୀଙ୍କୁ ପାକିସ୍ତାନ ପୋଲିସ ଗିରଫ କରି ଜେଲରେ ରଖିଥିଲା। ପାନ୍ ଆମ୍ ଫ୍ଲାଇଟ୍ 73ର କର୍ମଚାରୀମାନେ ଭୟଙ୍କର ବିପଦ ସାମ୍ନାରେ ଉଲ୍ଲେଖନୀୟ ସାହସିକତା ଓ ଶାନ୍ତି ପ୍ରଦର୍ଶନ କରି ଅଗଣିତ ଜୀବନ ବଞ୍ଚାଇଥିଲେ। ଅପହରଣକାରୀଙ୍କ ଅନ୍ତିମ ଆକ୍ରମଣରେ ଗୁରୁତର ଆହତ ହୋଇଥିବା ବରିଷ୍ଠ ଫ୍ଲାଇଟ୍ ଆଟେଣ୍ଡାଣ୍ଟ ନିରଜା ଭନୋତ ମୃତ୍ୟୁବରଣ କରିଥିଲେ। ଭନୋତଙ୍କୁ ଭାରତ ସରକାର ମରଣୋତ୍ତର ଭାବେ ସାହସିକତା ପାଇଁ ସର୍ବୋଚ୍ଚ ଶାନ୍ତିକାଳୀନ ପୁରସ୍କାର ଅଶୋକ ଚକ୍ରରେ ସମ୍ମାନିତ କରିଥିଲେ। ଭନୋତ ଜୀବନ ଏବଂ ଅପହରଣ ଘଟଣାକୁ ନିରଜା 2016 ଚଳଚ୍ଚିତ୍ରରେ କରାଯାଇଥିଲା। ତାଙ୍କ କାହାଣୀ ଏକ ପିଢ଼ିକୁ ପ୍ରେରଣା ଦେବ ଏବଂ ବିଶ୍ୱବ୍ୟାପୀ ବିମାନ ଚଳାଚଳ ସୁରକ୍ଷା ପ୍ରକ୍ରିୟାରେ ପରିବର୍ତ୍ତନ ଆଣିଥିଲା। ତାଙ୍କ ସ୍ମୃତିକୁ ସମ୍ମାନ ଦେବା ଏବଂ ସାହସର କାର୍ଯ୍ୟକୁ ସମର୍ଥନ କରିବା ପାଇଁ ତାଙ୍କ ପରିବାର ନିରଜା ଭନୋତ ପାନ୍ ଆମ୍ ଟ୍ରଷ୍ଟ ପ୍ରତିଷ୍ଠା କରିଥିଲେ। ତାଙ୍କ ଜୀବନ ଏବଂ ମାନବୀୟ କାର୍ଯ୍ୟ 2016ରେ ରାମ ମାଧୱାନୀଙ୍କ ଦ୍ୱାରା ନିର୍ଦ୍ଦେଶିତ ଏବଂ ଅଭିନେତ୍ରୀ ସୋନମ କାପୁରଙ୍କ ଅଭିନୀତ ଭାରତୀୟ ହିନ୍ଦୀ ଭାଷାର ଜୀବନୀ ଚଳଚ୍ଚିତ୍ର ନିରଜାକୁ ପ୍ରେରଣା ଦେଇଥିଲା। ଏହା ଥିଲା ନିରଜାଙ୍କ କାହାଣୀ।